ଓଡ଼ିଶାରେ ମନରେଗା ମହାଦୁର୍ନୀତିର ଖୋଲୁଛି ଗୁମର। ମୟୂରଭଞ୍ଜରେ ଇଡି, ସୋନପୁରରେ ଲୋକାୟୁକ୍ତ ଓ ଯାଜପୁରରେ ଭିଜିଲାନ୍ସ ତଦନ୍ତରେ କେଳେଙ୍କାରୀର ପର୍ଦ୍ଦାଫାସ। ବିଜେଡି ନେତା ଓ ଅଫିସର ମିଶି ଖାଉଛନ୍ତି ଲୋକଙ୍କ ଟଙ୍କା, ରାଜକୋଷରୁ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା, କାହିଁକି ଚୁପ୍ ବସିଛନ୍ତି ବିଜେଡି ସରକାର। ମୟୂରଭଞ୍ଜ ଯଶୀପୁର ବ୍ଲକରେ ହୋଇଛି 3,21,00,000 ଟଙ୍କାର ନରେଗା କେଳେଙ୍କାରୀ। ମାମଲାର ତଦନ୍ତ କରୁଛି ଇଡି। 2020 ମସିହାରେ ଯଶୀପୁର ପୋଡ଼ାଗଡ଼, ବରେହିପାଣି, ଅସ୍ତକୁମାର, ଗୁରୁଗୁଡ଼ିଆ ଓ ଧଳାବଣୀ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାମ ନ ହୋଇ 3 କୋଟିରୁ ଅଧିକ ଟଙ୍କା ଲୁଟ୍ କରିନେଇଛନ୍ତି ବିଜେଡି ନେତା ଓ ଅଫିସର। ଏନେଇ ଗଣମାଧ୍ୟମରେ ଖବର ଆସିବା ପରେ 25 ଜଣ ନେତା ଓ ଅଫିସରଙ୍କ ନାଁରେ ହୋଇଥିଲା ଥାନାରେ ମାମଲା। ଏବେ ତଦନ୍ତ କରୁଥିବା ଇଡି 25 ଜଣଙ୍କ ଭିତରୁ 3 ଜଣଙ୍କୁ ନୋଟିସ୍ ଜାରି କରିଛି। ଏମାନେ ହେଲେ ପୂର୍ବତନ ସହକାରୀ ଯନ୍ତ୍ରୀ ରାଜେନ୍ଦ୍ର ପାତ୍ର, କନିଷ୍ଠ ଯନ୍ତ୍ରୀ ଦିବ୍ୟଲୋଚନ ନାୟକ ଓ ସମୀର କବି। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତରେ ଗୋଧନେଶ୍ୱର ନାଳରେ 2011-12 ମସିହାରେ ବ୍ଲକ ପକ୍ଷରୁ ନିର୍ମାଣ କରାଯାଇଥିଲା ଏହି ଚେକ୍ ଡ୍ୟାମ୍। 2023-24 ଏହି ପଞ୍ଚାୟତରେ 8,00,000 ଟଙ୍କାର ଅଟକଳରେ ଏକ ନୂଆ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉଥିବା ଦର୍ଶାଗଲା। ଏ ବାବଦକୁ 1,82,000 ଟଙ୍କା ଉଠାଇ ନେଲେ ଠିକାଦାର, କିନ୍ତୁ ପରେ ଜଣାପଡ଼ିଲା 11 ବର୍ଷ ତଳେ ନିର୍ମିତ ପୁରୁଣା ଚେକ୍ ଡ୍ୟାମ୍ରେ ରଙ୍ଗ ମାରି ବିଲ୍ ଉଠାଇ ନିଆଯାଇଛି। ଠିକାଦାର ଓ ସରକାରୀ ବାବୁ ମିଶି କଲେ ସରକାରୀ ଟଙ୍କା ହରିଲୁ। ଦୁର୍ନୀତି ଅଭିଯୋଗ ଜିଲ୍ଲା ପ୍ରଶାସନ ନ ଶୁଣିବାରୁ ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିଲା ମାମଲା। ତଦନ୍ତ ବେଳେ ଦୁର୍ନୀତି ମାନିଲେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ। ଲୋକାୟୁକ୍ତଙ୍କ ଛାଟ ବସିବା ପରେ ସମ୍ପୃକ୍ତ ଜେୟୁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ କରାଯାଇଛି ବଦଳି। ଝୋଟେସିଆ ପଞ୍ଚାୟତରେ ତ ସରକାରୀ କାର୍ଯ୍ୟ ସବୁ ନିମ୍ନମାନର ହେଉଛି, ଆର୍ ଏନ୍ତା ଦୁର୍ନୀତି ହେଇକିରି ଆତ୍ମସାତ ହେଉଛି। ବିଭାଗୀୟ କର୍ତ୍ତୃପକ୍ଷମାନଙ୍କର ସାଙ୍ଗେ ସଲା ସୁତରାରେ ସବୁ ଅର୍ଥ ଆତ୍ମସାତ କରୁଛନ୍। ତାର ବିରୁଦ୍ଧରେ ଯେନ୍ ଅଭିଯୋଗ ହେଇଥିଲା ସେଇଟା ପ୍ରଶାସନିକ ସ୍ତରରେ ସ୍ୱୀକାର ମଧ୍ୟ କଲେ। ଲୋକାୟୁକ୍ତରେ ବି ଅଭିଯୋଗ ହେଇଥିଲା, ଲୋକାୟୁକ୍ତ ତାର ଉପରେ କାଣା ନେଲେ ଆକ୍ସନ୍ ବୋଲି ସେ ବି ଜଣେଇଛନ୍, କିନ୍ତୁ ତାର ଉପରେ କୌଣସି ପ୍ରକାର ଆକ୍ସନ୍ ନାହିଁ। ଆମେ ଚାହୁଁଛୁ ଯେ ତା ଉପରେ ଆକ୍ସନ୍ ହଉ, ଇଥିରେ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେନ୍ ଯେନ୍ମାନେ ଏଥିରେ ସମ୍ପୃକ୍ତ ଅଛନ୍, ସରପଞ୍ଚନୁ ଧରିକିରି ଆମର ଜେଇନୁ ଧରିକିରି ଇଓ ପର୍ଯ୍ୟନ୍ତ ଯେତିକି ମାନେ ଉପର ଲେବଲ୍ ତ ଯେତିକି ଅଛନ୍, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଏଥିରେ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନାଇଁ ଯେ, ଆଗାମୀ ଦିନେ ଆମେ ଅନ୍ୟାୟ ଅତ୍ୟାଚାର ଉପରେ ଆମେ ଜାଣା ବି ହେବା, ମାନେ ଆଗେ କିଛି ବି ଖରାପ କାମ ହେଲା ପ୍ରଶାସନ ଦାୟୀ ରହିବା। ଯାଜପୁର ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତର ଇମାମନଗର ଗାଁରେ ନରେଗା ଯୋଜନାରେ କୌଣସି କାମ ନ ହୋଇ ମିଛ ବିଲ୍ କରି ଉଠାଯାଇଥିଲା ଲକ୍ଷାଧିକ ଟଙ୍କା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିବା ଭିଜିଲାନ୍ସ ତଦନ୍ତରେ ହୋଇଥିଲା ଘୋଟାଲାର ପର୍ଦ୍ଦାଫାସ। ବ୍ୟକ୍ତିଗତ ଜମିରେ ମାଟି ପକାଇ ଜାଲ୍ ଟିପଚିହ୍ନ ମାଧ୍ୟମରେ କରିଥିଲେ ମିଥ୍ୟା ବିଲ୍। ଦୁର୍ନୀତିରେ ସମ୍ପୃକ୍ତ 4 ଜଣ ସରକାରୀ କର୍ମଚାରୀ ଓ ଜଣେ ପୂର୍ବତନ ସରପଞ୍ଚଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କଟକ ଭିଜିଲାନ୍ସ ସ୍ପେଶାଲ କୋର୍ଟ। ଗଙ୍ଗାଧରପୁର ପଞ୍ଚାୟତର GRS ଚିନ୍ମୟୀକର, ସହକାରୀ ଯନ୍ତ୍ରୀ ଜିତେନ ମୋହନ ସ୍ୱାଇଁ, କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତି ଗଡ଼ନାୟକ, ପୂର୍ବତନ ସରପଞ୍ଚ ରୀନା ମଲ୍ଲିକ ଓ ପୂର୍ବତନ ବିଓ ନିର୍ମଳ ଚନ୍ଦ୍ର ପଣ୍ଡାଙ୍କ ବିରୋଧରେ ଦାଖଲ ହୋଇଛି ଚାର୍ଜସିଟ୍। ଯେଉଁ ବ୍ଲକର ଯେଉଁ 4 ଜଣ ଅଧିକାରୀ ଅଛନ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯତୀନ୍ଦ୍ର ମୋହନ ସ୍ୱାଇଁ, ଜେଇ ଯିଏ ଅଛନ୍ତି ପ୍ରଶାନ୍ତି ଗଡ଼ନାୟକ, ଏବଂ ପିଓ ଯିଏ ଅଛନ୍ତି ନିର୍ମଳ ପଣ୍ଡା, GRS ସେତେବେଳର ସରପଞ୍ଚ, ସମସ୍ତଙ୍କ ନାଁରେ ଆଜି କଟକ ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିକଟରେ ସେ ତାଙ୍କର ଚାର୍ଜସିଟ୍ ଦାଖଲ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଭିଜିଲାନ୍ସରେ ମାମଲା ଚାଲୁଥିଲା ବେଳେ ରାଜ୍ୟ ସରକାର କ'ଣ କରୁଛନ୍ତି ନା, ବର୍ତ୍ତମାନ ସେ ଯେଉଁ ଜେଇ ଯିଏ ଅଛନ୍ତି ପ୍ରଶାନ୍ତ ଗଡ଼ନାୟକ, ତାକୁ ପ୍ରମୋସନ୍ ଦେଇଛନ୍ତି। ଏହା କିପରି ଭାବେ ଇଏ ତ ଭାତ ହାଣ୍ଡିରୁ କେତୋଟି, ସାରା ରାଜ୍ୟରେ ଦିନ ପ୍ରତିଦିନ ସାମ୍ନାକୁ ଆସୁଛି ମାଳ ମାଳ ଦୁର୍ନୀତିର କାହାଣୀ। 24 ବର୍ଷର ବିଜେଡି ଶାସନରେ ନେତା ଓ ଅଫିସର ମିଶି ଲୁଟ୍ କରୁଛନ୍ତି ଜନତାଙ୍କର କୋଟି କୋଟି ଟଙ୍କା, କିନ୍ତୁ ଚୁପ୍ ବସିଛନ୍ତି ସରକାର। ଯଶୀପୁର କିଶୋର ସେଠୀ, ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ ଓ ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।